ଆସୁଛନ୍ତି କି ସରକାର ଯୋଜନା ନାଁରେ ସୁବିଧା କମ୍ ଅଧିକ ଯନ୍ତ୍ରଣା ଫୋନ୍ ପକାଇବା ପାଇଁ ରାତି ରାତି ଅନିଦ୍ରା ରହୁଛନ୍ତି ମହିଳା ଯୋଜନା ନାଁରେ ଦିଆଯାଉଛି ଯନ୍ତ୍ରଣା ମହିଳାମାନଙ୍କୁ ସାହାଯ୍ୟ କରିବା ବେଳରେ ସୁଭଦ୍ରା ଯୋଜନା ଲାଗୁ କରି ହଇରାଣରେ ପକାଉଛନ୍ତି ମହିଳାଙ୍କୁ ନିର୍ବାଚନ ପୂର୍ବରୁ ଗୋଟେ କଥା କହି ନିର୍ବାଚନ ପରେ ତାକୁ ବଦଳାଇବାରେ ମାଷ୍ଟର ସାଜିଛି ବିଜେପି ବିଜେପି ସରକାର ଗଢ଼ିଲେ ମହିଳାମାନଙ୍କୁ 50,000 ଟଙ୍କା ଭାଉଚର ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା ହେଲେ ଏବେ ବିଜେପି ତାର ଆଭିମୁଖ୍ୟ ବଦଳାଇ ଥରକା 5,000 ଦେବ ବୋଲି ଘୋଷଣା କରିଛି ତେବେ ସେ ଟଙ୍କା ମିଳିବ କି ନାହିଁ ତାକୁ ବି ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି ତେବେ ସେ ଟଙ୍କା ମିଳିବ କି ନାହିଁ ତାହା ତ ଦୂରର କଥା ବରଂ ଟଙ୍କା ମିଳିବା ପାଇଁ ସରକାର ଯେଉଁ ସବୁ ପ୍ରକ୍ରିୟା ବାହାର କରୁଛନ୍ତି ତାକୁ ଭରିବାକୁ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି ଆଧାରରେ ଫୋନ୍ ଲିଙ୍କ କରିବା ସାଙ୍ଗକୁ ଫର୍ମ ପୂରଣ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍ ମହିଳା ଫର୍ମ ପୂରଣ କରିବାକୁ ହନ୍ତସନ୍ତ ହେଉଛନ୍ତି ବିଜେପି ସରକାରଙ୍କ ନୀତି ନିୟମରେ ଏବେ ଅଣନିଶ୍ୱାସୀ ପାଲଟି ଗଲେଣି ଜନସାଧାରଣ ଜନସେବା କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ପୂରଣ କରିବାକୁ ଯାଇ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ମହିଳାମାନେ ଦିନ ତମାମ ସାଇଟ୍ ଖୋଲୁନଥିବା ବେଳେ ଛୋଟ ଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଜନସେବା କେନ୍ଦ୍ର ବାରଣ୍ଡାରେ ବସି ରହୁଛନ୍ତି ମହିଳା ସେହିପରି କିଛି ମହିଳା ଦିନ ମଜୁରୀ ଛାଡ଼ି ଖରା ବର୍ଷାକୁ ଖାତିର ନ କରି କେନ୍ଦ୍ର ବାହାରେ ଜଗି ବସୁଥିବା ନେଇ ଦେଖିବାକୁ ମିଳିଛି ତେବେ ନୂଆ ସରକାର ଆସିବା ପରେ ଗ୍ରାମବାସୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବାସ୍ତବରେ ଏ ଯୋଜନା ବିକାଶ ଆଡ଼କୁ ଯିବ ନା ତଳିତଳନ୍ତ ହେବ ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଲୋକେ ଯୋଜନା ହୋଇଛି ମହିଳାଙ୍କ ସୁବିଧା ପାଇଁ ହେଲେ ଏହି ସୁବିଧା ଏତେ ଯନ୍ତ୍ରଣା ପରେ କ'ଣ କାମରେ ଆସିବ ତାକୁ ନେଇ ସନ୍ଦେହରେ ମହିଳା ତେବେ ଏଠାରେ ପ୍ରଶ୍ନ ଉଠୁଛି ମହିଳାମାନେ କ'ଣ ସତରେ ବାର୍ଷିକ 10,000 ଟଙ୍କା ପାଇବେ ନା ଏ ଯୋଜନା କେବଳ ପ୍ରତିଶ୍ରୁତି ହିଁ ପାଲଟିବ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 95 ଓଡ଼ିଆ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।